जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु। परम दयाल श्री ठाकुर नृसिंह पाद पद परे कोटि कोटि प्रणाम। परम आराध्या जगत जननी श्री श्री वर्मा के पाद पद परे कोटि कोटि प्रणाम। जुगाचार्य श्री श्री वर्धन के पाद पद परे कोटि कोटि प्रणाम। परम आराध्या श्री श्री आचार्य देव के पाद पद परे कोटि कोटि प्रणाम। आज करंजिया सत्संग आनुकूल्य ऑनलाइन सत्संग संध्यार ऑनलाइन सत्संग ये सत्संग परिचालन कर मोर श्रद्धा लंबोदर भाई मोर पूर्व प्रारंभिक सूचना प्रदान कर श्रद्धा गोलक भाई ता सहित सत्संग जोड़ी थी मुत पांजाधारी ऋतिक अध्यक्ष जाजक मंडली सत्संगी भाई मैंने सत्संगी माँ मैंने ସେମାନଙ୍କର ପରିବାର ବର୍ଗ ସମସ୍ତଙ୍କର ଆନ୍ତରିକ ଜୟଗୁରୁ। ତେବେ ସତ୍ସଙ୍ଗର ଉଦ୍ଦେଶ୍ୟ ଆପଣମାନେ ଜାଣିଲେଣି, ପ୍ରାରମ୍ଭିକ ସୂଚନା ମାଧ୍ୟମରେ ଆପଣ ସବୁ କଥା ଜାଣିପାରିଛନ୍ତି। ତେବେ ଶ୍ରଦ୍ଧା ଜ୍ୟୋତିଷ ଭାଇ ମୋତେ ଯେତେବେଳେ କହିଲେ ଏଇଟା ଆଲୋଚନା କରିବା ପାଇଁ, ମୁଁ କହିଲି ତାର ପୂର୍ବରୁ ପ୍ରଫୁଲ୍ଲ ଭାଇ କେତେ ଥର ମୋତେ କହିଛନ୍ତି କିନ୍ତୁ ମୁଁ ଯୋଗ ଦେଇପାରିନାହିଁ, ଏଥର ନିଶ୍ଚିତ ଭାବରେ ଯୋଗ ଦେବି। ତେଣୁ ଯୋଗ ତ ଦେଲି କିନ୍ତୁ ଆପଣମାନଙ୍କ ପାଖରେ ମୁଁ କହିବି କ'ଣ। ବାରିପଦାରେ ମୋର ସୁଦୀର୍ଘ 8 ବର୍ଷ ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜରେ ଅଧ୍ୟାପନାରେ କଟିଛି, ପୁଣି 2 ବର୍ଷ ବି କଟିଛି ଫକୀରମୋହନ କଲେଜକୁ ବଦଳିଲା ପରେ ମୁଁ ଯେଉଁ ଯିବା ଆସିବା କରୁଥିଲି। ତାରି ଭିତରେ ବାରିପଦାରେ ଯେଉଁ ଥିଲା ପୁରୁଣା ଆଚାର୍ଯ୍ୟ ଭବନ ପରମପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ନିର୍ଦ୍ଦେଶରେ ତାକୁ ବିକ୍ରି କରାଯାଇଥିଲା। ସେ ବିକ୍ରି ଲବ୍ଧ ଅର୍ଥରେ ଖରିଦ କରାଯାଇଥିଲା ଗୋଟିଏ ଜାଗା, ଯେଉଁ ଜାଗାରେ କି ଆଜି ବାରିପଦା ସତ୍ସଙ୍ଗ ଅନୁଷ୍ଠିତ। ଏସବୁ ମୁଁ ଥିଲା ବେଳରେ ଘଟିଥିଲା କିନ୍ତୁ ସତ୍ସଙ୍ଗ ବିହାର ବହୁତ ପରେ ନିର୍ମିତ ହେଇଥିଲା, ମୁଁ ସେଠାରୁ ବଦଳି ଆସିବା ପରେ। ତେବେ ଆଜି ତ ଆପଣମାନେ ଜାଣିଲେଣି କେଉଁ ଉଦ୍ଦେଶ୍ୟରେ ସତ୍ସଙ୍ଗ ହେଇଛି, ତେବେ ସେଥିପାଇଁ ମୁଁ ଶ୍ରଦ୍ଧେୟ ଜ୍ୟୋତିଷ ଭାଇଙ୍କର ଯେଉଁ ବାପା ଯାହାଙ୍କ ଶ୍ରାଦ୍ଧ ଉଦ୍ଦେଶ୍ୟରେ ସେ ସତ୍ସଙ୍ଗ ପ୍ରଦାନ କରିଛନ୍ତି, ସେ ବିଧେୟ ଆତ୍ମାର ସଦ୍ଗତି ପାଇଁ ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଶ୍ରୀପାଦ ପଦ୍ମରେ ପ୍ରାର୍ଥନା କରୁଛି। ଆଉ ଜଣେ ଭାଇ ତାଙ୍କର ପାରିବାରିକ ମଙ୍ଗଳ ଉଦ୍ଦେଶ୍ୟରେ ଭୋଗ ନିବେଦନ କରିଛନ୍ତି, ତାଙ୍କର ପାରିବାରିକ ମଙ୍ଗଳ ଉଦ୍ଦେଶ୍ୟରେ ମୁଁ ଶ୍ରୀ ଶ୍ରୀ ଠାକୁର ପାଖରେ ପ୍ରାର୍ଥନା କରୁଛି। ଆଉ ଜଣେ ଭାଇ ଧନେଶ୍ୱର ଭାଇ ତାଙ୍କର କନ୍ୟା ସୁକନ୍ୟା ତାର ନାମକରଣ ପାଇଁ ରୂପାଞ୍ଜନ ତାର ନାମକରଣ ଯେଉଁ ଆଶ୍ରମରୁ ଆସିଛି ସେ ବାବଦରେ ସେ ମଧ୍ୟ ଭୋଗ ପ୍ରଦାନ କରିଛନ୍ତି। ତେବେ ସମସ୍ତଙ୍କର ସାର୍ବିକ ମଙ୍ଗଳ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ସେବା ପଦରେ ପ୍ରାର୍ଥନା କରୁଛି। ଆଉ ବିଶେଷ ଭାବରେ ଧନେଶ୍ୱର ଭାଇଙ୍କୁ କହିବାକୁ ଚାହୁଁଛି, ଆମେ ଗୋଟିଏ କନ୍ୟାକୁ କନ୍ୟା ସୁନା ବୋଲି କହୁ, ତେଣୁ ତାକୁ ସୁନା ମୁଣ୍ଡାଟି ଭଳି ତାକୁ ଲାଳନ ପାଳନ କରିବେ। ସେ ଯେମିତି ବଡ଼ ହେଇ ପରମଦାର ଶ୍ରୀ ଶ୍ରୀ ଠାକୁରଙ୍କୁ ବହନ କରିକି ଚାଲେ, ସୁଦୀର୍ଘ ଜୀବନର ଅଧିକାରୀ ହୁଏ, ତାର ଜୀବନ ଯେମିତି ଇଷ୍ଟିମୟ ହେଇ ଉଠେ, ଆନନ୍ଦମୟ ହେଇ ଉଠେ, ଠାକୁରମୟ ହେଇ ଉଠେ, ଏଟା ଆମର ଶ୍ରଦ୍ଧା ଧନେଶ୍ୱର ଭାଇଙ୍କର ଦାୟିତ୍ୱ। ସେ ଛୁଆଟିକୁ ସେଇଭଳି ଭାବରେ ବଢେଇ ନେବେ। ଯେଉଁମାନେ ସତ୍ସଙ୍ଗୀ, ଯେଉଁମାନଙ୍କର ପରିବାର ଶ୍ରୀ ଶ୍ରୀ ଠାକୁରଙ୍କ ସେବା ପଦ୍ମରେ ଆଶ୍ରିତ, ସେମାନେ ତାଙ୍କର ପିଲାମାନଙ୍କୁ ସେଇଭଳି ଭାବରେ ଗଢ଼ନ୍ତି ଠାକୁରଙ୍କର ଭାବାଦର୍ଶରେ, ସେ ମଧ୍ୟ ତାହା ହିଁ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ଯେଉଁ ପରିପ୍ରେକ୍ଷୀରେ ଆପଣମାନେ ଆଜି ସତ୍ସଙ୍ଗ କରୁଛନ୍ତି, ଆଜି ତ ଏତେ ତ ନୁହଁ, ସମଗ୍ର ବିଶ୍ୱରେ ସତ୍ସଙ୍ଗର ଯେଉଁ ପ୍ଲାବନ ଗୋଟେ ସୃଷ୍ଟି ହେଇଛି ଏ ମହାମାରୀ ସମୟରେ, ତେବେ ବିଶେଷ ଭାବରେ ଆଜିକି 2 ଦିନ ଧରି ଗୋଟେ ଜାଗାରେ ଯୁଦ୍ଧ ଚାଲିଛି। ରୁଷିଆ ଆକ୍ରମଣ କରିଛି ୟୁକ୍ରେନକୁ, ୟୁକ୍ରେନକୁ ଡିମିଲିଟାରାଇଜ କରିବା ପାଇଁ। ସେ ତ ତାଙ୍କର ଦେଶ ଦେଶ ମଧ୍ୟରେ ଗଣ୍ଡଗୋଳ, ତା ଭିତରେ ଫସି ରହିଛନ୍ତି ଆମର ଅନେକ ଛାତ୍ରଛାତ୍ରୀ ଏବଂ ଅନେକ ନାଗରିକ, ତାଙ୍କୁ ସୁରକ୍ଷାରେ ଆଣିବା ପାଇଁ ସେମାନଙ୍କର ଆକଳ ନିବେଦନ ବି ବର୍ତ୍ତମାନ ମୁଁ ଦେଖୁଥିଲି ଏ ଯେଉଁ ଟେଲିଭିଜନ ମାଧ୍ୟମରେ, ସେମାନଙ୍କର ପରିବାରର ଆକଳ ନିବେଦନ ସରକାରଙ୍କ ପାଖରେ ସୁରକ୍ଷିତ ଭାବରେ ସେମାନଙ୍କୁ ଫେରାଇ ଆଣିବା ପାଇଁ। ତାପରେ ବି ଦେଖନ୍ତୁ ଗୋଟିଏ ପାଖରେ ଯୁଦ୍ଧ, ରକ୍ତପାତ, କମାଳର ଗର୍ଜନ, ଆଉ ଗୋଟିଏ ପାଖରେ ଡାକ୍ତରମାନେ ଗୋଟିଏ ମୃତବତ୍ ବା ମୃତ୍ୟୁକୁ ଅପେକ୍ଷା କରିଥିବା ଗୋଟିଏ ମଣିଷକୁ
ମୁମୂର୍ଷ ଜୀବନକୁ ନୂତନ ଜୀବନ ଦାନ କରିବା ପାଇଁ ଗୋଟିଏ ଶୁକର ବା ଘୁଷୁରୀର ହାର୍ଟକୁ ଆଣିକି ତାର ସେଠାରେ ପ୍ରତିରୋପଣ କରିବାର ଆଉ ଗୋଟିଏ ପ୍ରୟାସ, ଗୋଟିଏ ଜାଗାରେ ମୃତ୍ୟୁର ତାଣ୍ଡବ, ଆଉ ଗୋଟିଏ ପାଖରେ ମଣିଷକୁ ନୂତନ ଜୀବନ ଦାନ କରିବା ପାଇଁ ଡାକ୍ତରମାନଙ୍କର ଅନବଦ୍ୟ ପ୍ରୟାସ। ବିଚିତ୍ର ହେଉଛି ଦୁନିଆ, ଆମ ଦେଶ ଭାରତବର୍ଷର ସଂସ୍କୃତି ହିସାବରେ ବସୁଧୈବ କୁଟୁମ୍ବକମ୍ ଏ ଭାବନା, କିନ୍ତୁ ତାହା ବିଶ୍ୱ ପରିପ୍ରେକ୍ଷୀରେ ଲାଗେ ଯେମିତି ଏଇଟା ଯେମିତି ସେମାନଙ୍କ ପାଖରେ ସତ୍ୟ ନୁହଁ, ଏହାକୁ ମାନିବାକୁ ସେମାନେ ପ୍ରସ୍ତୁତ ନୁହନ୍ତି। ତେବେ ଆମେ ଯେଉଁମାନେ ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ବା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପହଞ୍ଚିଛନ୍ତି ଆମର ଜନ୍ମ ଜନ୍ମାନ୍ତରର କରୁଣାରୁ, ଜନ୍ମ ଜନ୍ମାନ୍ତର ତପସ୍ୟାରୁ ଏବଂ ତାଙ୍କର କରୁଣାରୁ, ତେବେ ତାଙ୍କୁ ନେଇକି ଏଇ ଜୀବନକୁ ପରିଚାଳନା କରିବା ଯେଉଁ ଅମୋଘ ଆଶୀର୍ବାଦ ତାଙ୍କର, ଆଉ ଆଚାର୍ଯ୍ୟ ପରମ୍ପରା ଭିତରେ ଆଚାର୍ଯ୍ୟ ଦେବମାନଙ୍କର, ତାହା ଦେଖିଲେ ଅବାକ୍ ଲାଗେ। ଯେତେବେଳେ ମଣିଷ ଦିଗହରା ହୁଏ, ଅଥହରା ହୁଏ, ସେତେବେଳେ କେଉଁ ଜନ୍ମର ସ୍ୱୀକୃତି ତାକୁ ନେଇ ପହଞ୍ଚେଇ ଦେ ସେ ପରମ ପୁରୁଷଙ୍କ ଶ୍ରୀପାଦ ପଦ୍ମରେ, ମଣିଷ ଚିନ୍ତା ବି କରିପାରେ ନାହିଁ। କେତେ ଲୋକ ଖୋଜି ଖୋଜି ବି ତାକୁ ପାଆନ୍ତି ନାହିଁ, ଆଉ କାହା ପାଖକୁ ସେ ଚାଲି ଆସନ୍ତି ଅଖୋଜା ଅଲୋଡ଼ା ହେଇ, ତାହା ଆମେ ଜାଣି ବି ପାରିବା ନାହିଁ। ତେବେ ଏହି ପରିପ୍ରେକ୍ଷୀରେ କେତେ କଥା ଆପଣମାନଙ୍କ ପାଖରେ ମୁଁ ତୋଳି ଧରିବି। ଶ୍ରୀ ଶ୍ରୀ ଠାକୁର ଯେତେବେଳେ ହିମାୟତପୁରରେ ଥିଲେ, ଶ୍ରୀ ଶ୍ରୀ ଠାକୁର ସ୍ୱୟଂ କହିଛନ୍ତି, ଶ୍ରୀମୁଖରେ ଉଚ୍ଚାରଣ କରିଛନ୍ତି, ମୋ ପାଖରେ କେହି ନଥିଲେ, ମୁଁ ସମସ୍ତଙ୍କୁ ଭଲ ପାଉଥିଲି, ପ୍ରଥମେ ମୋ ପାଖକୁ ଆସିଲା କିଏ ନା କିଶୋରୀ, କିଶୋରୀ ମୋହନ, ଏକ ନମ୍ବର ଗୁଣ୍ଡା ଥିଲା ସିଏ, କିନ୍ତୁ ତା ଭିତରେ ଗୋଟେ ଭଲ ଗୁଣ ମୁଁ ଦେଖିବାକୁ ପାଇଲି। ସେ ଭଲ ଗୁଣଟି କ'ଣ ଥିଲା? ସେ ଭଜନ କୀର୍ତ୍ତନକୁ ଭଲ ପାଏ, ଈଶ୍ୱର ପ୍ରେମୀ ଲୋକଟିଏ, କିନ୍ତୁ ଗୁଣ୍ଡାଗିରି କରିବା ଏବଂ ଏତେ ଅପରାଧ କରିବା କାହା ଜୀବନରେ ଘଟିଛି ତାହା ମୁଁ ଜାଣେ ନାହିଁ। ଏକ ନମ୍ବର ଗୁଣ୍ଡା ସେ ଥିଲା। ମୁଁ ମିଶିଲା ବେଳେ ମୋତେ ସମସ୍ତେ ମନା କଲେ, ତୁ ତା ସାଙ୍ଗରେ ମିଶିନି ବୋଲି, ତେବେ ମୁଁ ତା ସହିତ ମିଶିଥିଲି, ମିଶିକି ତାକୁ ଗୀତ ଲେଖି ଦେଇଥିଲି, ଭଜନ କୀର୍ତ୍ତନ ଲେଖି ଦେଇଥିଲି। ସେ ଜଣେ ଗୁରୁଙ୍କୁ ଭଲ ପାଉଥିଲା, ସେ ଗୁରୁଙ୍କର ଆଶ୍ରିତ ସେ ଥିଲା, ସେ ଗୁରୁଙ୍କ ପାଖକୁ ତାକୁ ପଠେଇ ଦେଇଥିଲି, ସେ ଗୁରୁଙ୍କ ପାଖରେ ରହିଥିଲା, ଦୀକ୍ଷା ନେବା ପାଇଁ ଚାହିଁଥିଲା, କିନ୍ତୁ ଗୁରୁ ତାକୁ ଦୀକ୍ଷା ଦେଲେ ନାହିଁ, ପୁଣି ଫେରେଇ ଦେଲେ। ଆଉ ସେ କିଶୋରୀ ମୋହନଙ୍କ କଥାରେ ମୁଁ ଯେତେବେଳେ ଗୁରୁଙ୍କୁ ଦୀକ୍ଷା ନେବା ପାଇଁ କହିଲି, ସେ କହିଲେ, ତୁ ଦୀକ୍ଷା ମୋ ପାଖରୁ କାହିଁକି ନବୁ, ତତେ ଦୀକ୍ଷା ଯିଏ ଦେବେ ସେ ତ ତୋରି ଚାରିପାଖରେ ଘୁରି ବୁଲୁଛନ୍ତି, ତାଙ୍କ ତେବେ ସଂଘ ଗଢିବାର ସମୟ, ତୁ ଯା ତାଙ୍କରି ପାଖକୁ, ଯା ତାଙ୍କରି ପାଖକୁ ଯାଇ ତାଙ୍କୁ ସହାୟତା କର, ତତେ ସେ ଅପେକ୍ଷା କରିଛନ୍ତି। ଏ ତ ତାଙ୍କ ଜୀବନର ପ୍ରଥମ ଘଟଣା, ଏଇ ଘଟଣାକୁ ମୁଁ ଆଉ ଲମ୍ବିବାକୁ ଚାହେଁ ନାହିଁ। ଆପଣମାନେ ସମସ୍ତେ ତା ପରିପ୍ରେକ୍ଷୀରେ ଯାହା ଯାହା ଘଟିଯାଇଛି, ତା ପରେ ଯାହା ଯାହା ଘଟିଯାଇଛି ଅନେକ କଥା ଆପଣମାନେ ଜାଣନ୍ତି। ଥରୁ କହୁଛନ୍ତି, ତାପରେ ମୋ ପାଖକୁ ଆସିଥିଲା କି ଅନନ୍ତନାଥ ରାୟ, ଏବଂ ସେ ମଧ୍ୟ ଏତେ ଦୁଃଖରେ ଥିଲା, ଏତେ ଯନ୍ତ୍ରଣା ଜର୍ଜରିତ ତାର ପ୍ରାଣ ଥିଲା ଯେ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ, ବୈଷ୍ଣବ ମନ୍ତ୍ର ଜପୁଥିଲା, ତପସ୍ୟା କରୁଥିଲା, ସାଧନାର ସିଦ୍ଧି ପାଇଁ ଆକୁଳ ପ୍ରାର୍ଥନା କରୁଥିଲା, କିନ୍ତୁ ଶେଷରେ ତାର କ'ଣ ହେଲା କେଜାଣି, ମୋରି ପଛରେ ଲାଗିଲା, ମୋ ପାଖକୁ ଚାଲି ଆସିଲା। ଏ ଦୁଇ ଜଣଙ୍କୁ ନେଇ ପ୍ରଥମେ ମୁଁ ଆରମ୍ଭ କରିଥିଲି ଏଇ ଯୋଉ ମିଶନ, ଦୁଇ ଜଣରୁ ଆଜି ଆମେ କେତେ 3 କୋଟିରୁ ଉର୍ଦ୍ଧ। ତିନୋଟି ମାତ୍ର ଟିଣ ଘର ଥିଲା ହିମାୟତପୁର ସତସଙ୍ଗ ଆଶ୍ରମ, ଆଜି ହିମାୟତପୁର ସତସଙ୍ଗ ଆଶ୍ରମର 1.5 କୋଟି ଟଙ୍କାର ସମ୍ପତ୍ତି ଶ୍ରୀ ଶ୍ରୀ ଠାକୁର ଛାଡ଼ି ଚାଲି ଆସିଲେ 1946 ମସିହାରେ। ଆଜି ଦେଓଘରରେ ଆମେ ଆଜି ଦେଖୁଛୁ ଏଇ ଆଚାର୍ଯ୍ୟ ପରମ୍ପରା ଭିତରେ ଆଜି କୋଟି କୋଟି ଲୋକ ଆଜି କିଭଳି ଭାବରେ ପରମ ଦୟାଳ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଦ୍ମରେ ଆଜି ଆଶ୍ରିତ। ତେବେ ଏଇ ଯୋଉ ପୁରୁଷୋତ୍ତମଙ୍କର ଯୋଉ ଆଗମନ, ତାଙ୍କ ଲେଳା, ୟା ଭିତରେ ଦେଇ ପ୍ରତିଟି ମଣିଷକୁ ସେ ତୋଳି ଧରିଛନ୍ତି। ଆମେ ଆମର ଆଧାର କେତେ କେତେ ଯେ ଆମର ଆଧାର ତାଙ୍କୁ ଗ୍ରହଣ କରିବା, ତାଙ୍କୁ ଜୀବନରେ ପ୍ରତିଫଳିତ କରିବା ଏବଂ ତାଙ୍କୁ ନେଇ ଜୀବନରେ ଚାଲିବା, ସେ ଯାହା ଚାହିଁଛନ୍ତି ସେମିତି ହେଇ ଉଠିବା, ଆମର ଆଧାର ସେତେ କ'ଣ ଶକ୍ତିଶାଳୀ, ଏତେ କ'ଣ ଧରିପାରିବ ପରମ ପୁରୁଷଙ୍କର ଅପାର କରୁଣା ଯୋଉ ସ୍ରୋତ, କିନ୍ତୁ ତଥାପି ଆମେ ତାଙ୍କ ରାସ୍ତାରେ ଚାଲିଛୁ। ସେ କରୁଣାର ସ୍ରୋତ ହେଇ ଯେମିତି ଢାଳି ଦେଉଛନ୍ତି ତାଙ୍କ ଆଶୀର୍ବାଦ ଆମରି ଉପରେ, ଆମେ ଅଞ୍ଜଳି ପାଚିଛୁ ତାଙ୍କ ଆଶୀର୍ବାଦକୁ ଗ୍ରହଣ କରିବା ପାଇଁ, ଅଞ୍ଜଳି ପୁରି ଯାଉଛି, ଜନ୍ମ ପରେ ଜନ୍ମ ହୁଏତ ଜୀବନ ପରେ ଜୀବନ ବିତି ଯାଉଛି,
କିନ୍ତୁ ଆଞ୍ଜୁଳି ଆମର ସେମିତି ଟେକା ହିଁ ରହିଛି ତାଙ୍କରି ପାଖରେ ଏବଂ ସେମିତି ସେ ଆଶୀର୍ବାଦ ତାଙ୍କର କରୁଣାର ଧାରା ସେ ଛୁଟେଇ ଦେଇଛନ୍ତି ଆମର ଏଇ ଅଞ୍ଜଳି ଅଞ୍ଜଳି ଭରିକୁ ଅଞ୍ଜଳିକୁ ଭରି ଦେବା ପାଇଁ। ଏ ପରିପ୍ରେକ୍ଷୀରେ ମୁଁ ଏଥିପାଇଁ କହୁଛି ଯେତେବେଳେ ମହାମାରୀ ତାର ତାଣ୍ଡବ ସୃଷ୍ଟି କରିଥିଲା ସେତେବେଳେ ତାକୁ ଆମର ଅଫଲାଇନ୍ ସତ୍ସଙ୍ଗର ସୁଯୋଗ ନଥିଲା, ଆମେ ଅନଲାଇନ୍ ସତ୍ସଙ୍ଗରେ ପରସ୍ପର ସହିତ ଯୋଡ଼ି ହେଉଥିଲେ। ହୁଏତ ସମସ୍ତଙ୍କର ସମସ୍ତଙ୍କ ସହିତ ମିଶିବାରେ ଗୋଟିଏ ଆଗ୍ରହ ଥିଲା, ମିଶିପାରୁ ନଥିଲେ, କିନ୍ତୁ ଏ ଯେଉଁ ଅନଲାଇନ୍ ସତ୍ସଙ୍ଗ ମାଧ୍ୟମରେ ଯେତେ ସତ୍ସଙ୍ଗରେ ଆମେ ଯୋଗ ଦେଲେ, ଯେତେ ଭକ୍ତଙ୍କର ଅନୁରାଗୀଙ୍କର ଭକ୍ତଙ୍କର ଆମେ ଯାଜନ ଶୁଣିଲେ, ନୂଆ ନୂଆ ଗୀତ ନୂଆ ନୂଆ କଣ୍ଠରୁ ଆମେ କେତେ ନୂଆ ନୂଆ ଗୀତ ଶୁଣିଲେ, କେତେ କୋରସ କେତେ କୀର୍ତ୍ତନ ନୂଆ ନୂଆ ସବୁ ସୃଷ୍ଟି ହେଲା ଏବଂ ଦିନରୁ ସକାଳରୁ ଆରମ୍ଭ ହେଇ ରାତି ପର୍ଯ୍ୟନ୍ତ ଏ ସତ୍ସଙ୍ଗ ଚାଲିଲା। ତା ଭିତରେ ଦେଇକି ମଣିଷ ଜାଣିପାରିଲା ନାହିଁ ମହାମାରୀ ତାର ମହାମାରୀ ରାସ୍ତାରେ ଚାଲିଗଲା, ଆମେ ଚାଲିଛନ୍ତି ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁରଙ୍କ ରାସ୍ତାରେ ତାଙ୍କୁ ଧରି ଜୀବନରେ। ତେବେ ଏଇ ଯୋଉ ଆମ ଭିତରେ ଏଇ ଯୋଉ ସୃଷ୍ଟି ହେଲା ଭାଗବତ ଶ୍ରୀମଦ ଭାଗବତ ଗୀତାରେ ଅଛି, ମତ ଚେତା ମଦଗତା ପ୍ରାଣ ବୋଧୟନ୍ତି ପରସ୍ପରମ କଥୟନ୍ତ ସମଙ୍ଗ ନିତ୍ୟମ ତୁଷ୍ୟନ୍ତି ଚରମନ୍ତି ଚ। ଯେ ମତ ଚେତା ମଦଗତା ପ୍ରାଣ ଯୋଉମାନେ ସେମାନେ ବୋଧୟନ୍ତି ପରସ୍ପରମ, ପରସ୍ପର ସହିତ କି ବୋଧ ଦିଅନ୍ତି, କୋଉ ଭାବରେ ସେମାନେ ଆଲୋଚନା କରନ୍ତି, କଣ କରନ୍ତି ସେମାନଙ୍କ ଭିତରେ, କଥୟନ୍ତ ସମଙ୍ଗ ନିତ୍ୟମ ମୋରି କଥା ହିଁ କଥା ହୁଅନ୍ତି, ତୁଷ୍ୟନ୍ତି ଚରମନ୍ତି ଚ। ସେ ନିଜେ ନିଜକୁ ତୋଷ କରନ୍ତି, ଅନ୍ୟମାନଙ୍କୁ ମଧ୍ୟ ତୋଷ ଖୁସି ପ୍ରଦାନ କରନ୍ତି। ଏ ଭିତରେ ଦେଇ ପ୍ରତିଟି ସତ୍ସଙ୍ଗର ଜୀବନ ବହି ବହି ଚାଲେ, ବିତି ବିତି ଚାଲେ ଏବଂ ଚାଲିଛି ଅନନ୍ତ କାଳ ଧରି ତାହା ଚାଲି। ଏବଂ ଏ ପରିପ୍ରେକ୍ଷୀରେ ଆଉ ଗୋଟିଏ ଦୁଇଟି କଥା ମୁଁ ଆପଣମାନଙ୍କ ପାଖରେ ତୋଳି ଧରିବି। ଶ୍ରଦ୍ଧେୟ ଜ୍ୟୋତିଷ ଭାଇ ଆଜି ସତ୍ସଙ୍ଗ ପ୍ରଦାନ କରିଛନ୍ତି ପିତୃ ଶ୍ରାଦ୍ଧ ଉପଲକ୍ଷେ, ଜଣେ ଡାକ୍ତର, ସେ ସ୍ୱନାମଧନ୍ୟ ଡାକ୍ତର। ତେବେ ଗୋଟେ ଡାକ୍ତରଙ୍କର ଜୀବନ କାହାଣୀ ମୁଁ ଆପଣମାନଙ୍କ ପାଖରେ କହୁଛି, ଯିଏକି ଜୀବନରେ ସେ ସେ ଠାକୁରଙ୍କୁ କ'ଣ ଜାଣିନଥିଲେ, ତାଙ୍କ ନାଁ ଶୁଣିନଥିଲେ, ତାଙ୍କ ପାଖକୁ ଆସିବାର ତାଙ୍କର ସେମିତି କୌଣସି ପ୍ରବଳ ଇଚ୍ଛା ବି ନଥିଲା। ମେଡିକାଲ ପଢୁଥିଲେ, ତାଙ୍କର ଯେଉଁ ହଷ୍ଟେଲରେ ରହିଥିଲେ ସେ ହଷ୍ଟେଲରେ ଯିଏ ତାଙ୍କର ରୁମ୍ମେଟ୍, ତାଙ୍କ ସହିତ କହିଲେ ଦେଖ ପରୀକ୍ଷା ସରିଗଲା ପରେ ଛୁଟି ତ ହବ, ଏ ଛୁଟିରେ ଆମେ ଚାଲିଯିବା ସତ୍ସଙ୍ଗ ଆଶ୍ରମକୁ ମୋର ଠାକୁରଙ୍କ ପାଖକୁ। ତୋର ଠାକୁର କିଏ? ମୁଁ ତାଙ୍କର ଦୀକ୍ଷିତ, ତାଙ୍କରି ପାଖକୁ ଚାଲିଛି। ତାଙ୍କର ଫାଇନାଲ ଇୟର ଯେତେବେଳେ ପାଠ ପଢା ସେଇ ସମୟରେ ପରୀକ୍ଷା ସରିଗଲା, ସେ ଚାଲି ଆସିଲେ ସତ୍ସଙ୍ଗ ଆଶ୍ରମକୁ, ଘରକୁ ଚିଠିଟିଏ ଲେଖିଦେଲେ ଯେ ମୁଁ ଯାଉଛି, ମୋର ଜଣେ ବନ୍ଧୁ ତାର ଠାକୁରଙ୍କୁ ଦର୍ଶନ କରିବା ପାଇଁ ଗୋଟେ ଆଶ୍ରମ, ସେଠୁ ମୁଁ ଫେରିଲେ ଘରକୁ ଆସିବି, ମୁଁ ବର୍ତ୍ତମାନ ସେଠିକି ଯାଉଛି ଭାଇ। ତାଙ୍କ ବାପା ଏଇ ଚିଠିଟି ପାଇସାରିବା ପରେ ସେ ପ୍ରମାଦ ଗଣିଲେ, ଇଏ କୋଉଠିକି ଯାଉଛି, ଇଏ ତାଙ୍କର ଠାକୁର କିଏ? ଜାଣିଲେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଶ୍ରମ ହିମାୟତପୁର ସତ୍ସଙ୍ଗ ଆଶ୍ରମ। ସେତେବେଳେ ହିମାୟତପୁର ସତ୍ସଙ୍ଗ ଆଶ୍ରମ ବିରୋଧରେ ଏତେ ଏତେ ନିନ୍ଦା ଏତେ ଅପପ୍ରଚାର ଚାଲିଥିଲା ଯେ ତାଙ୍କ ବାପା ପ୍ରମାଦ ଗଣିଲେ, କାହିଁକି ନା ଅପପ୍ରଚାର ଚାଲିଥିଲା ଏ ଯେ ଠାକୁର ଏବଂ ତାଙ୍କର ମା ସେମାନେ ସମ୍ମୋହନ ଶକ୍ତିର ପାରଙ୍ଗମ, ତାଙ୍କ ପାଖକୁ ଯିଏ ଯାଏ ସେ ସମ୍ମୋହିତ ହେଇଯାଏ, ସେ ସମ୍ମୋହିନ ସମ୍ମୋହନ ବିଦ୍ୟା ଶିଖିଛନ୍ତି, ଥରେ ତାଙ୍କ ପାଖକୁ ଗଲେ ଆଉ ଆସି ହୁଏ ନାହିଁ, ସେଠି ମେଣ୍ଢା ହିଁ ରହିବାକୁ ପଡେ, ମେଣ୍ଢା ହେଇଯାଆନ୍ତି କେତେ ଜ୍ଞାନୀ ଗୁଣୀ ଲୋକ। ତେଣୁ ସେମାନେ ପ୍ରମାଦ ଗଣିବା ସ୍ୱାଭାବିକ ଏବଂ ଏଇ ଯୋଉ ନିନ୍ଦା ଏ ଯୋଉ ଅପପ୍ରଚାରକୁ ନେଇକି ପଢୁଥିଲି ଏଇ 2 ଦିନ ତଳେ ଗୋଟିଏ ଘଟଣା, ସେ ଠାକୁରଙ୍କର ଜୀବନର ଘଟଣା, ଜଣେ ଭକ୍ତ ତାଙ୍କ ଜୀବନର ଘଟଣାକୁ ନେଇ ଲେଖିଛନ୍ତି, ସେଇ ସମୟର ଅବସ୍ଥା ସେ ଠାକୁରଙ୍କୁ ଆମେ କେତେ ଜଣ ଯାଇ କହିଲୁ, ଠାକୁର ଆପଣଙ୍କ ବିଷୟରେ ଏତେ ନିନ୍ଦା କରୁଛନ୍ତି, କୁତ୍ସା କରୁଛନ୍ତି, ଏତେ ଅପପ୍ରଚାର କରୁଛନ୍ତି, ଇଚ୍ଛା ହଉଛି କ'ଣ ନାହିଁ କ'ଣ ଆମେ ଯାଇ ସେମାନଙ୍କ ସହିତ କରିଦେବୁ। ଠାକୁର ହସି କହିଲେ, ମୁଁ ତ ସେମାନଙ୍କୁ ବହୁତ ଭଲ ପାଏ, ସେମାନେ ତ ମୋ ନିନ୍ଦା କରିବା ଦ୍ୱାରା ମୋର ତ ବହୁତ ଉପକାର ସେମାନେ କରୁଛନ୍ତି, ଏବଂ ତାଙ୍କର ଉପକାର ହେଲା ଏ ଯେ ସେମାନେ ନିନ୍ଦା କରୁଛନ୍ତି ବୋଲି ମୁଁ କିଛି ପାଦ ଆଗେଇ ଆଗେଇ ଯାଇପାରୁଛି, ମୁଁ ତ ସେମାନଙ୍କୁ ଭଲ ପାଏ, ମୁଁ ଯାହାକୁ ଭଲ ପାଏ, ତୁମେମାନେ କାହିଁକି ତାଙ୍କୁ ଏତେ ତାଙ୍କ ପ୍ରତି ଏତେ ତୁମମାନଙ୍କ ଭିତରେ ତିରସ୍କାର ମନ ଭାବନା, କାହିଁକି ତୁମ ମନ ଭିତରେ, ସେମାନେ ତ ବହୁତ ଉପକାର କରୁଛନ୍ତି। ଠାକୁରଙ୍କର ସେ ଉପକାର କରନ୍ତି କ'ଣ କରିବେ, ନିନ୍ଦା କରି ଅପପ୍ରଚାର କରି ସମାଲୋଚନା କରିକି କୁତ୍ସା ମଣ୍ଡିତ କରନ୍ତି ଠାକୁରଙ୍କୁ, ଠାକୁର କହୁଛନ୍ତି ମୋର ସେମାନେ ଉପକାର କରୁଛନ୍ତି, ଏମାନେ ସେତେବେଳେ ଚକିତ ହେଇଯାଇଥିଲେ। ଏ ପରିପ୍ରେକ୍ଷୀରେ ମଧ୍ୟ ମୁଁ କହିବାକୁ ଚାହୁଁଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆସିଥିଲେ ଠାକୁରଙ୍କ ପାଖକୁ, ଆପଣମାନେ ଜାଣନ୍ତି, ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ଆସିଥିଲେ ସେ ଠାକୁରଙ୍କ ପାଖକୁ, ସତ୍ସଙ୍ଗ ଆଶ୍ରମରେ କିଛି ଦିନ ରହିଥିଲେ,
ଯେତେବେଳେ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ଆସିଥିଲେ ସତ୍ସଙ୍ଗ ଆଶ୍ରମକୁ ପାବନା, ସେ ପାବନାରେ ତାଙ୍କୁ ଗୋଟେ ସମ୍ବର୍ଦ୍ଧନା ଦେବାର ବ୍ୟବସ୍ଥା କରାଯାଇଥିଲା। ସେ ସମ୍ବର୍ଦ୍ଧନା ବ୍ୟବସ୍ଥା କରାଯାଇଥିଲା କାରଣ ତାଙ୍କର ଦେଶ ଭରି ନାମ, ଦେଶ ସାରା ତାଙ୍କର ନାମ, ଦେଶ ବନ୍ଧୁ ତାଙ୍କର ନାଁ, ଏବଂ ସେଇ ସମ୍ବର୍ଦ୍ଧନା ସଭାରେ ଯୋଗ ଦେବା ପୂର୍ବରୁ ସେ କହିଲେ, ମୁଁ ଆସିଛି ଶ୍ରୀ ଶ୍ରୀ ଠାକୁରଙ୍କ ସତ୍ସଙ୍ଗ ଆଶ୍ରମକୁ, ମୁଁ ସେଠୁ ଆସି ଫେରିବା ପରେ ଆପଣମାନଙ୍କ ସହିତ ସମ୍ବର୍ଦ୍ଧନାରେ ମୁଁ ଉତ୍ତର ଦେବି, ସମ୍ବର୍ଦ୍ଧନା ସଭାରେ ଯୋଗ ଦେବି। ନା ନାଇଁ ଆପଣ ସେଠିକି ଯିବେ ନାହିଁ, ଆପଣ ଯିବେ ନାହିଁ ବୋଲି ଆପଣମାନଙ୍କ ପାଖକୁ ଆମେ ଆପଣଙ୍କ ପାଖକୁ ଆମେ ଚିଠି ଦେଇଥିଲୁ। ସେମାନେ କଥା ଶୁଣିଲେ ନାହିଁ, ଆସିଲେ ସତ୍ସଙ୍ଗ ଆସ ରହିଲେ, ରହିଗଲା ପରେ ତେଣୁ ସେ ଫେରିଲେ ତାଙ୍କ ସମ୍ବର୍ଦ୍ଧନା ସଭାରେ। ସେ କହିଲେ ପକେଟରୁ କାଢ଼ିଲେ କେତେ ଗୁଡ଼ା ବେନାମୀ ଚିଠି, କହିଲେ ଏଇ ଚିଠି ଗୁଡ଼ା ସବୁ ଆପଣମାନେ ଦେଇଥିଲେ, ଠାକୁରଙ୍କର ନିନ୍ଦା କରିକି, ପୁଚ୍ଛା ରଟନା କରିକି, ଅପପ୍ରଚାର ଠାକୁରଙ୍କ ବିରୁଦ୍ଧରେ କରିକି ଏଇ ମୋତେ ଚିଠି ଗୁଡ଼ା ଆପଣମାନେ ଦେଇଥିଲେ, ଏବଂ ମୋତେ ଆସିବା ବାଟରେ ଆପଣମାନେ ମୋତେ ଅଟକେଇଥିଲେ। ଆପଣମାନେ ମୋତେ କହନ୍ତୁ, ଯାହା ଆପଣ ଚିଠିରେ ଲେଖିଛନ୍ତି ସେ ଠାକୁରଙ୍କ ବିଷୟରେ, ତାଙ୍କ ମାଆଙ୍କ ବିଷୟରେ, ଯଦି ଯାଇ କୌଣସି ଗୋଟିଏ ଲୋକ ପ୍ରମାଣ କରିଦେଇପାରିବ ଯେ ଏଥିରୁ ଗୋଟିଏ ଧାଡ଼ି ସତ ଅଛି ବୋଲି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନେଇକି ସତ୍ସଙ୍ଗ ଆଶ୍ରମକୁ ଭାଙ୍ଗି ଚୁରିକି ସଫା କରିଦେବି, ତାପରେ ଚାଲି ଆସିବି। ଚାଲନ୍ତୁ ମୋ ସାଙ୍ଗରେ, କାହାର ସାହସ ଅଛି? ଯାହା ଆପଣ ଲେଖିଛନ୍ତି ମୋତେ ପ୍ରମାଣ ଦେଖେଇଦେବେ ସତ୍ସଙ୍ଗ ଆଶ୍ରମରେ ସେ ସବୁ ହଉଛି ବୋଲି, କେହି ଆସିବାକୁ ସାହସ କରିନଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଏଇ କଥା ହିଁ ସେମାନେ କହିଥିଲେ। ନେତାଜୀ ସୁଭାଷ ବୋଷଙ୍କୁ ଅଟକେଇ ଦେଇଥିଲେ। ନେତାଜୀ ସୁଭାଷ ବୋଷ କହିଲେ, ମୋର ମାଆଙ୍କର ଆଦେଶ ଧରିକି ମୁଁ ଆସିଛି, ମୋର ବାବା ମା ଠାକୁରଙ୍କର ଭକ୍ତ, ଆପଣମାନେ ବି ଜାଣିଥିବେ ତାଙ୍କର ବାପା ମାଙ୍କ ଯୋଗୁଁ ବା ବାପା ମାଙ୍କର ପ୍ରାର୍ଥନାରେ ପରମ ଦ୍ୱାର ସେ ଠାକୁର ଆସି ମାସାଧିକ କାଳ ରହିଥିଲେ ପୁରୀରେ। ଯୋଉ ଆଗମନୀ ଉତ୍କଳ ଆଗମନୀ ସ୍ମୃତି ମହୋତ୍ସବ ଆମେ ପାଳନ କରୁଛନ୍ତି ପ୍ରତିବର୍ଷ, ଏବଂ ଏ ବର୍ଷ ହଉଛି ତାର ଶତବାର୍ଷିକ, ତାଙ୍କରି ପ୍ରାର୍ଥନା କ୍ରମେ ପରମ ଦ୍ୱାର ସେ ଠାକୁର ଅନେକ ଭକ୍ତଙ୍କ ଧରି ଏଠିକି ଆସିଥିଲେ, ଏବଂ ତାଙ୍କର ମାମୁଁ ମାଇଁ ମଧ୍ୟ ସତ୍ସଙ୍ଗ ଦୀକ୍ଷିତ ଥିଲେ। ଏବଂ ପାବନା ହିମାୟତପୁର ସତ୍ସଙ୍ଗ ଆଶ୍ରମରେ ଯେତେବେଳେ ଆଶ୍ରମ ଯେତେବେଳେ ବନ୍ୟା ପ୍ଲାବିତ ହେଇଯିବାର ଅବସ୍ଥା, ସେ ଠାକୁର ଯୋଉ ବନ୍ଧ ସେଠାରେ ବାନ୍ଧିଥିଲେ, ସେଇ ଏପର୍ଯ୍ୟନ୍ତ ମଧ୍ୟ ସେ ବନ୍ଧ ଅଛି ଯେଉଁମାନେ ଭିଡ଼ିଓ ଦେଖିଥିବେ, ଏବଂ ସେଇ ବନ୍ଧକୁ ନିର୍ମାଣ କରିବା ଉଦ୍ଦେଶ୍ୟରେ ମାନେ ଶ୍ରମଦାନ ବି କରିଥିଲେ, ଏଭଳି ଭକ୍ତ ସେମାନେ ଥିଲେ। ସେମାନଙ୍କୁ ନେତା ସୁଭାଷ ଚନ୍ଦ୍ର ବୋଷ ଆସିଲେ, ଠିକ ଏଇଭଳି ଘଟଣାକ୍ରମରେ ସେମାନଙ୍କୁ ଏଇ କଥା ଉତ୍ତର ଦେଇକି ଚାଲିଯାଇଥିଲେ। ଖାତିର କରିନଥିଲେ ସେମାନେ, ମୋ ମାଙ୍କର ଆଦେଶ, ମୁଁ ଯିବି ଠାକୁରଙ୍କର ଖବର ବୁଝିକି ମାଙ୍କୁ ଜଣେଇବି, ଆପଣ ମତେ ଅଟକେଇ ପାରିବେନି, ନୋବଡି କ୍ୟାନ୍ ଷ୍ଟପ୍, ମୁଁ ଯିବି ତାଙ୍କ ପାଖ। ଏଇ ତ ଥିଲା ତାଙ୍କର ନିନ୍ଦା, ଏବଂ ଯୋଉ ସମ୍ମୋହନ ଶକ୍ତିର ସେ ଅଧିକାରୀ, ସମ୍ମୋହନ ବିଦ୍ୟା ସେ ଶିଖିଛନ୍ତି, ମୋହିତ କରିଦିଅନ୍ତି ଲୋକକୁ ତାଙ୍କ ବିଦ୍ୟାରେ। ଏଥିପାଇଁ ଯେତେବେଳେ ଡାକ୍ତରୀ ଛାତ୍ରଟି ଚାଲି ଆସିଥିଲା ଚିଠିଟି ଲେଖିକି ଘରକୁ, ତାର ବାପା କହିଲେ, ବାପା ପ୍ରମାଦ ଗଣିଲେ ତାଙ୍କ ବଡ ଭାଇ ମାନେ ତାଙ୍କର ବଡ ପୁଅକୁ ଧରିକି ଚାଲି ଆସିଥିଲେ ସତ୍ସଙ୍ଗ ଆଶ୍ରମ, ଦେଖିଲେ ଇଏ ସତ୍ସଙ୍ଗ ଆଶ୍ରମରେ ବୁଲୁଛି। ସେ ଠାକୁରଙ୍କୁ ଦର୍ଶନ କଲେ, ଠାକୁରଙ୍କର ଭୁବନ ମୋହନ ରୂପ, ତାଙ୍କର ଚାହାଣୀ କରୁଣା ଧର ଧବରା ଚାହାଣୀ, ଏବଂ ତାଙ୍କର ଅନୁକମ୍ପା ଭରା କଥା, ସେମାନେ ବିମୋହିତ ହେଇଗଲେ। ମାତା ମନମୋହିନୀ ଦେବୀଙ୍କୁ ଦେଖିଲେ, ଦର୍ଶନ କଲେ, ଏଭଳି ମାତୃ ପ୍ରାଣ ଗୋଟିଏ ଜନନୀ ଥାଇପାରେ ପୃଥିବୀରେ ବୋଲି ତାଙ୍କର କଳ୍ପନା ଜଗତରେ ଆସିଲା ନାହିଁ। ଠାକୁରଙ୍କର ଦୀକ୍ଷିତ ସେମାନେ ହେଲେ, ଆସିଥିଲେ ପୁଅକୁ ଫେରେଇ ନେବା ପାଇଁ, କିନ୍ତୁ ସେ ଠାକୁରଙ୍କ ପବିତ୍ର ମନ୍ତ୍ରରେ ଦୀକ୍ଷିତ ହେଇସାରିବା ପରେ ତାଙ୍କର ବାପା କହିଲେ, ଠାକୁର ମୁଁ ଆସିଥିଲି ଗୋଟିଏ ଉଦ୍ଦେଶ୍ୟରେ, ମୁଁ ପୁଅଟିକୁ ନେଇଯିବା ପାଇଁ ଆପଣଙ୍କ ପାଖରୁ, ଆପଣ ଦୟାକରି ତାକୁ ଛାଡ଼ି ଦିଅନ୍ତୁ। ଛାଡ଼ିଦେଲେ ପୁଅଟି ଆପଣଙ୍କର କଣ କରିବ? ତାକୁ ମୁଁ ଏଫଆଇଆର ସିଏସ୍ କରିବା ପାଇଁ ଲଣ୍ଡନ ପଠେଇବି ଠାକୁର, ପ୍ରଚୁର ପଇସା ତା ପାଇଁ ମୁଁ ରଖିଛି, ବହୁତ ଉଚ୍ଚ ଶିକ୍ଷିତ ହେଇକି ସେ ଆସିବ, ଏଇଠି ପ୍ରାକ୍ଟିସ କରିବ। ଠାକୁର କହୁଛନ୍ତି, ସେଠି ସେ ରହିଯିବନି ତ? ନା, ସେଠି ସେ ରହିଯିବନି, ଏ ଦେଶକୁ ଫେରିବ, ଲୋକମାନଙ୍କ ଚିକିତ୍ସା କରିବ, ଉଚ୍ଚ ଶିକ୍ଷିତ ହେଇ। ଠାକୁର କହୁଛନ୍ତି, ଲଣ୍ଡନ ଯାଇ ଯୋଉ ଶିକ୍ଷା ସେ ପ୍ରାପ୍ତ ହବ, ସେ ଶିକ୍ଷା ଯଦି ତାକୁ ମୁଁ ଏଇଠି ଦେଇପାରେ, ଯେତେ ଲୋକଙ୍କର ସେବା କରିବାର ସୁଯୋଗ ଜୀବନରେ ସେ ପାଇବ, ତାଠାରୁ ଅଧିକ ଲୋକଙ୍କର ସେବା କରିବାର ସୁଯୋଗ ଯଦି ଏଠି ମୁଁ ସୃଷ୍ଟି କରିଦେଇପାରେ, ଆପଣଙ୍କର କୌଣସି ଆପତ୍ତି ଅଛି କି? ନା ଠାକୁର, କିଛି ଆପତ୍ତି ନାହିଁ, ତାହେଲେ ସେ ମୋ ପାଖରେ ରହୁ। ବାସ୍, ଆସିଥିଲେ ପୁଅକୁ ଫେରାଇ ନେବା ପାଇଁ, ରହିଗଲେ ପୁଅ ତାଙ୍କରି, ଛାଡ଼ି ଦେଇଗଲେ ପୁଅଟିକୁ। ସେ ପୁଅ କିଏ? ସମଗ୍ର ଜୀବନ ପରମ ଦାଲ ସେ ଠାକୁରଙ୍କ ପାଖରେ ତାଙ୍କର ପ୍ରାଇଭେଟ ଡକ୍ଟର ହେଇକି ରହିଲେ ପ୍ୟାରି ମୋହନ ନନ୍ଦୀ। ଠାକୁର ତାକୁ ଡାକନ୍ତି ପ୍ୟାରି ଚରଣ। ଅନେକ କଥା ତାଙ୍କ ଜୀବନରେ ଅଛି, ଯେହେତୁ ଶ୍ରଦ୍ଧେୟ ଜ୍ୟୋତିଷୀ ଭାଇ ଆଜି ସତ୍ସଙ୍ଗ ପ୍ରଦାନ କରୁଛନ୍ତି ପିତୃଶ୍ରାଦ୍ଧ ଉପଲକ୍ଷେ, ମୁଁ ସେଇ ଡାକ୍ତରୀ ଛାତ୍ରର କଥା ଏଥିପାଇଁ ତୋଳି ଧରିଲି ଯେ
ତାଙ୍କ ପାଖରେ ପରମଦୟାଳ ଶ୍ରୀ ଶ୍ରୀ ଠାକୁର କିଭଳି ଭାବରେ ନିଜର ସ୍ୱରୂପ ଉଦ୍ଘାଟନ କରିଛନ୍ତି, ଯାହା କଧ୍ୱା କେମିତି କ୍ୱଚିତ୍ ଶ୍ରୀ ଶ୍ରୀ ଠାକୁର କହନ୍ତି ନିଜର ସ୍ୱରୂପ ବାବଦରେ। ଏଗୁଡ଼ି ଗୋଟିଏ ଘଟଣା ମୁଁ କହୁଛି। ସେ ଘଟଣାଟି ହେଉଛି ଶ୍ରୀ ଶ୍ରୀ ଠାକୁର ଖାଇସାରିବା ପରେ ଏ ଯେଉଁ ଛୋଟ ଛୋଟ ଗୁଆ ତାକୁ ସେ ପାଟିରେ ପକାନ୍ତି, ତାପରେ ଢୋକେ ପାଣି ପିଅନ୍ତି ଏବଂ ତାଙ୍କୁ ଛୁଆଇ ଦେବାର ବ୍ୟବସ୍ଥା ଯେଉଁ ଭାଇମାନେ ମା ମାନେ ଅନୁରାଗୀ ମାନେ ସେଠି ଥାନ୍ତି ତାଙ୍କର ପାର୍ଷଦ ମାନେ ବ୍ୟବସ୍ଥା କରନ୍ତି। ଆପଣମାନେ ଜାଣନ୍ତି ଠାକୁର ଶୋଇପାରନ୍ତିନି, ତାକୁ ଶୁଆଇ ଦେବାର ବ୍ୟବସ୍ଥା କରାଯାଏ, ତାଙ୍କର ମାନେ ଦେହକୁ ଧୀରେ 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 କମ୍ପିତ କରାଯାଏ, କମ୍ପନ ଦିଆଯାଏ ଏବଂ ତାଙ୍କର ଆଗରେ କେତେ ମାନେ ମହିଳାମାନେ ଆସି କଳି ତକରଳ କରନ୍ତି, କାରଣ ସେ ସାଧାରଣ ସ୍ତରରେ ସବୁବେଳେ ନଥାନ୍ତି, ସବୁ ସମୟରେ ଏଭଳି ଗୋଟିଏ ସ୍ତରରେ ଥାନ୍ତି ଯେ ସେ ଏଭଳି ନିମ୍ନ ସ୍ତରକୁ ଆସିବା ପାଇଁ ଯେଉଁ ସ୍ତର ଭିତରେ ଅଛି ମଣିଷର ଆହାର ନିଦ୍ରା ମୈଥୁନ ଯେଉଁ ସ୍ତରରେ ସେ ସ୍ତରକୁ ସେ ଆସିପାରନ୍ତି ନାହିଁ ବୋଲି ତାଙ୍କୁ ଆଣିବାକୁ ପଡେ। ଆଣିବା ପାଇଁ ଏଇଭଳି ପନ୍ଥା ସେମାନେ ପ୍ରୟୋଗ କଲେ ସେ ସେ ଠାକୁରଙ୍କର ଧୀରେ ଧୀରେ ନିଦ ଆସେ, ସେ ଶୋଇପାରନ୍ତି ନାହିଁ। ସେଥିପାଇଁ ଖାଇସାରିବା ପରେ ଯେତେବେଳେ ସୁପାରି ଖାଇକି ସେ ଟିକେ ଗୁଆ ପାଟିରେ ପକେଇକି ସେ ପାଣି ଢୋକୁଛନ୍ତି, ତଳକୁ ଉଠିଗଲା, ତଣ୍ଟିରେ ଲାଗିଲା କାଶ ଆରମ୍ଭ ହେଲା, ଭୀଷଣ ଭାବରେ କାଶ ଯେଉଁ ଆରମ୍ଭ ହେଇଗଲା, ଠାକୁରଙ୍କ ଦେହ କାଶରେ କାଶ ପୁରା ଥମ୍ ଥମ୍ କରୁଛି, ସେ କାଶୁଛନ୍ତି, ମୁହଁ ପୁରା ଲାଲ ହେଇଗଲାଣି, ଦେହ ବି ଲାଲ ଟକ୍ ଟକ୍ ହେଇଗଲାଣି, କାଶ ଥମେଇବାର ନା ଧରୁ। ଯେଉଁ ତାଙ୍କର ପାର୍ଷଦ ମାନେ ଭୀଷଣ ଭାବରେ ଚେଷ୍ଟା କରୁଛନ୍ତି, ଚେଷ୍ଟା କରିକି ଯେତେବେଳେ ସେମାନେ ବିଫଳ ହଉଛନ୍ତି, ସେଟା ଖୋଜୁଛନ୍ତି ତାଙ୍କର ପ୍ରାଇଭେଟ ଡକ୍ଟର ଯିଏ ପ୍ୟାରି ତାକୁ କୁଆଡ଼େ ଗଲେ, ସେ ଠାକୁରଙ୍କର ଏଇ ସମସ୍ତେ ନାହାନ୍ତି, ଦୌଡ଼ିଛନ୍ତି ତାଙ୍କୁ ଖୋଜିବା ପାଇଁ। ସେ ଦେଖିଲେ ତାଙ୍କର ଗୋଟେ ଛୋଟିଆ ଘର, ଛୋଟିଆ ରୁମ୍, ଯେଉଁ ରୁମ୍ ଭିତରେ ସେ ଥାଆନ୍ତି, କବାଟ ଖୋଲା ଅଛି, ସେ ଭିତରେ ସେ ଧ୍ୟାନ ମଗ୍ନ, ଗୋଟେ ଆସନ ପକାଇ ଦେଇ ଗୋଟିଏ ଚଦର ଘୋଡ଼େଇ ସେ ଧ୍ୟାନ ମଗ୍ନ। ଏମାନେ କବାଟ ଠକ୍ ଠକ୍ କରି ବଡ଼ ପାଟିରେ କହିଲେ, ଠାକୁରଙ୍କୁ ଭୀଷଣ କାଶ ହଉଛି, ଆପଣ ଆସନ୍ତୁ। ସେ ତରତର ହେଇ ଉଠି ଆସିଲେ, ଉଠି ଆସିକି ଠାକୁର ପାଖରେ ପହଞ୍ଚିଗଲେ, ତାଙ୍କ ଛାତିକୁ ଆଉଁସି ଦେଲେ, ପିଠିକୁ ଆଉଁସି ଦେଲେ, ତାଙ୍କର ମୁହଁକୁ ଆଉଁସି ଦେଲେ, ଯେଭଳି ଭାବେ ତାକୁ ଚିକିତ୍ସା କରିବା କଥା, ଶୁଶ୍ରୂଷା ଯୋଗାଇ ଦେବା କଥା, ତାହା ହିଁ ସବୁ କରି କରି ଚାଲିଲେ। ଧୀରେ ଧୀରେ ଠାକୁରଙ୍କର କାଶ ପ୍ରଶମିତ ହେଇଗଲା, ତାଙ୍କୁ ଟିକେ ପାଣି ପିଇବାକୁ ଦେଲେ। ଦେଇ ସାରିଲା ପରେ ଠାକୁର ତାକୁ ପଚାରୁଛନ୍ତି, ଆରେ ପିଆରି ତୁ ଥିଲୁ କୋଉଠିରେ, ଏତେ ଯାଏ ତୁ ଥିଲୁ କୋଉଠି? ଠାକୁର ଆପଣ ତ ସକାଳୁ ଆରମ୍ଭ କରିକି ରାତି ପର୍ଯ୍ୟନ୍ତ ମୋ ଶୋଇବା ପର୍ଯ୍ୟନ୍ତ ରୋଗୀ ପରେ ରୋଗୀ ପଠେଇ ଦଉ ଚାଲିଛନ୍ତି, ଏମାନଙ୍କର ଦେଖାଶୁଣା ମୁଁ କରିବି କେତେବେଳେ, ତାଙ୍କର ଚିକିତ୍ସାର ବ୍ୟବସ୍ଥା କରିବି କେତେବେଳେ, ଶୋଇବି କେତେବେଳେ, ଧ୍ୟାନ କରିବି କେତେବେଳେ? ଯେତେବେଳେ ଆପଣ ଟିକେ ଭୋଗ ଆପଣଙ୍କର ଭୋଗ ସରିବା ପରେ ଯେତେବେଳେ ଆପଣ ଟିକେ ବିଶ୍ରାମ ନେବାକୁ ଯାଆନ୍ତି, ମୁଁ ଭାବେ ଏଇ ତ ପ୍ରକୃଷ୍ଟ ସମୟ, ମୁଁ ତ ଧ୍ୟାନ କରିପାରୁ ନାହିଁ କେତେବେଳେ ହେଲେ, ରାତିରେ ରୋଗୀମାନଙ୍କର ଭିଡ଼ ଏ ଶେଷ ମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଇ ସମୟରେ ଟିକେ ଧ୍ୟାନ କରେ। ବସି ମୁଁ ଧ୍ୟାନ କରୁଥିଲି ଠାକୁର। ଠାକୁର କହିଲେ ତୁ କାହାର ଧ୍ୟାନ କରୁଥିଲୁ ରେ? ଠାକୁର ମୁଁ ଧ୍ୟାନ କରୁଥିଲି ଏ ସମୟରେ, ଆପଣଙ୍କର ବିଶେଷ ପ୍ରୟୋଜନ ମୋ ପାଖରେ ପଡ଼ିବ ନାହିଁ, ଆପଣ ତ ବିଶ୍ରାମ ନେବାକୁ ଯିବେ। ଠାକୁର କିନ୍ତୁ କାହାର ଧ୍ୟାନ କରୁଥିଲୁ ରେ ପିଆରି, ତୁ ଯାହାର ଧ୍ୟାନ କରୁଥିଲୁ ତାର ଜୀବନ ଯେ ଯିବା ଯିବା ଉପରେ କାଶ ହେଇ ତୁ କାହାର ଧ୍ୟାନ କରୁଥିଲୁ? ଏଇ ଯେ ପଦିଏ ଦ୍ୱିପଦ କଥା ଭିତରେ ଯୋଉ ନିଜର ସ୍ୱରୂପ ଉଦ୍ଘାଟନ, ନିଜର ସ୍ୱରୂପ ପ୍ରକାଶ, ଆତ୍ମପ୍ରକାଶ, ଗୋଟିଏ ସାଧାରଣ ଡାକ୍ତର ପାଖରେ ତୁ କାହାର ଧ୍ୟାନ କରୁଥିଲୁ, ଯାହାର ଧ୍ୟାନ କରୁଥିଲୁ ତାର ଜୀବନ ଯିବା ଉପରେ ଏମିତି କାଶି କାଶି ବେଦମ ହେଇ। ଆଉ ସେଇ ପ୍ୟାରିମୋହନ ନନ୍ଦୀ ସେ ଶ୍ରୀ ଠାକୁରଙ୍କ ପାଖରେ ଥିବା ବେଳେ ତାଙ୍କର ଏମିତି ଗୋଟିଏ ଅବସ୍ଥା ଆସିଲା, ସେ ଅବସ୍ଥା ଭିତରେ ତାଙ୍କର ବ୍ରେନ୍ ପୁରା ଭେକେଣ୍ଟ ହେଇଗଲା, ଯୋଉ ବିଦ୍ୟା ଅର୍ଜନ କରିଛନ୍ତି କିନ୍ତୁ ତାଙ୍କ ମାଇଣ୍ଡରେ ଆସିଲା ନାହିଁ, କିଛି ଆସିଲା ନାହିଁ, ସେ ଚିହ୍ନି ପାରିଲେ ନାହିଁ ଲୋକଙ୍କୁ। ଠାକୁରଙ୍କୁ ଦୂରେଇ ଯାଇ ଗୋଟିଏ ଜାଗାରେ ତେବେ ସେ ବିଶ୍ରାମ ନେଉଛନ୍ତି, କିଛି ଦିନ ବିଶ୍ରାମ ନେବା ପରେ ସେ ମନେ ମନେ ଭାବୁଛନ୍ତି ମୁଁ ଠାକୁରଙ୍କ ପାଖକୁ ଯାଇପାରୁନି, ମୋ ମୁଣ୍ଡରେ କିଛି ପଶୁ ନାହିଁ, ପୁରା କମ୍ପ୍ଲିଟଲି ଭେକେଣ୍ଟ ମୋର ମାଇଣ୍ଡ। ଗୋଟେ ଗାଡି କରିକି ସେ ଆସିଛନ୍ତି ଠାକୁରଙ୍କ ପାଖକୁ, ଦୂରରୁ ଠାକୁର ଠିଆ ହେଇଛନ୍ତି, ଯେ ପ୍ରଣାମ କରୁଛନ୍ତି, କହୁଛନ୍ତି ଠାକୁର ମୋର କି ଅବସ୍ଥା ହେଇଛି, ମୁଁ ଯେ କିଛି ମନେ ରଖି ନାହିଁ, ମୋର ସ୍ମୃତି ଶକ୍ତି ସମ୍ପୂର୍ଣ୍ଣ ବିଲୟ ହେଇ ମାନେ ବିଲୁପ୍ତ ହେଇଯାଇଛି। ଆଉ ତୋର କିଛି ହେଇନି ରେ, ତୋର ସବୁ ଅଛି, ଏଠି ଯେ ଠିଆ ହେଇଛି କିଏ କେଷ୍ଟ ଦା, ଚିହ୍ନି ତ ଚିହ୍ନି ତ ପାରିଲୁ, ମତେ ତ ଚିହ୍ନି ପାରିଲୁ, ମୋରି ପାଖକୁ ଗାଡି ଧରି ଆସିଲୁ, କଣ ତୋର ଯାଇଛି, ତୋର କିଛି ଯାଇ ନାହିଁ, ଯା ଜଲ୍ଦି ସୁସ୍ଥ ହେଇକି ଆ। ଠାକୁର ମୋ ଦେହ ଅସୁସ୍ଥ ହବା ଆଗରୁ ଆପଣଙ୍କ ମଥାରେ ବ୍ୟଥା ହଉଥିଲା, ମୁଣ୍ଡ ବିନ୍ଧା ହଉଥିଲା, ଆପଣଙ୍କ ମୁଣ୍ଡ ବିନ୍ଧା କେମିତି ଅଛି? ସେ କହୁଛନ୍ତି ତୋର ତ କିଛି ମନେ ନାହିଁ ବୋଲି କହୁଥିଲୁ, ମୋର ମୁଣ୍ଡ ବିନ୍ଧା ହଉଥିଲା ବୋଲି ତୋର କେମିତି ମନେ ଅଛି? ଆରେ ତୁ ଆଗେ ସୁସ୍ଥ ହେଇକି ଆ, ତୁ ସୁସ୍ଥ ହେଇ ଆସିଲେ ସିନା ଜାଣିବୁ। ଠାକୁର ମୁଁ ସୁସ୍ଥ ହେଲେ ଆପଣଙ୍କ ମୁଣ୍ଡ ବିନ୍ଧା କେମିତି ଛାଡ଼ିବ?
ତୁ ସୁସ୍ଥ ହେଲେ ସିନା ମୋର ବିନ୍ଧାକୁ ଛାଡ଼ିବୁ ରେ, ଆଉ ତୁ ସୁସ୍ଥ ନହେଲେ ମୋ ବିନ୍ଧା ମୁଣ୍ଡ ବିନ୍ଧା ଛାଡ଼ିବ କି? ଯେ ଶୀଘ୍ର ସୁସ୍ଥ ହେଇକି ଆସିବୁ। ଏଇ ଥିଲା ଗୋଟିଏ ଡାକ୍ତର ଜୀବନର କାହାଣୀ। ଆଉ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପରମ ଦୟାଳ ଶ୍ରୀ ଠାକୁରଙ୍କର ଯୋଉ ମହାପ୍ରୟାଣ ତିଥି ଆମେ ପାଳନ କଲେ କିଛି ଦିନ ତଳେ, ସେ ମହାପ୍ରୟାଣ ଘଟିବାର କିଛି ଦିନ ପୂର୍ବରୁ ଏଇ ପ୍ୟାରିଦାଙ୍କର ଯେ ପତ୍ନୀ ସହଧର୍ମିଣୀ, ତାଙ୍କ ଦେହ ଅସୁସ୍ଥ ହେଲା। ଠାକୁର କହିଲେ, ଆରେ ତୋର ବୋହୂର ଦେହ ଅସୁସ୍ଥ, ତୁ ଏଠି ରହିଛୁ କଣ? ଯା କଲିକତା ବଡ ବଡ ଡାକ୍ତରଙ୍କୁ ଦେଖେଇବି। ଠାକୁର, କୋଉ ବଡ ଡାକ୍ତରଙ୍କୁ ଦେଖେଇବି? ଆପଣ ଏଠି ଅଛନ୍ତି, ତାର ଚିକିତ୍ସା ଏଠି ମୁଁ କରୁଛି। ଆରେ ଦେହ ଅସୁସ୍ଥ ହେଲେ ବଡ ଡାକ୍ତରଙ୍କୁ ଦେଖ। ଚାଲି ତାଙ୍କର ପତ୍ନୀଙ୍କୁ ଧରିକି ଚାଲିଗଲେ। କିନ୍ତୁ ସେଇଠି ସେ ଖବର ପାଇଲେ ଶ୍ରୀ ଶ୍ରୀ ଠାକୁର ଆଉ ଇହ ଜଗତରେ ନାହାନ୍ତି। ଆସି ସେ କାନ୍ଦିଲେ ତାଙ୍କର ଖଟକୁ ମୁଣ୍ଡରେ, ଖଟ ଉପରେ ମୁଣ୍ଡ ପିଟି ପିଟି। ତେବେ ଜାଣିଶୁଣି କଣ ମତେ ତମଠାରୁ ଦୂରେଇ ଦେଲ, ଯେ ଏଇ ସମୟରେ ମୁଁ ତମ ପାଖରେ ରହିବି ନାହିଁ ବୋଲି? କଣ ଥିଲା ଠାକୁରଙ୍କର ଉଦ୍ଦେଶ୍ୟ ତାଙ୍କୁ ଦୂରେଇ ଦେବା ପାଇଁ? ସେ ଜାଣିଛନ୍ତି ଯଦି ସେ ମୋ ପାଖରେ ରହେ ମତେ ସିଏ ଛାଡ଼ିବ ନାହିଁ। ଏକ ଦ୍ୱିତୀୟରେ ଥିବା ଅବସ୍ଥାରେ ଯଦି ମୁଁ ଚାଲିଯାଏ, ହଜାର ଆଙ୍ଗୁଳି ତାରି ଉପରକୁ ଉଠିବ। ତୁମେ କିଛି କି ଚିକିତ୍ସା କରୁଥିଲ, କାହିଁକି ସେ ଠାକୁର ତୁମର ଉପସ୍ଥିତିରେ ସେ ଚାଲିଗଲେ? କେତେ ଚିନ୍ତା ତାଙ୍କର, ଯିବା ସମୟରେ ବି ଚିନ୍ତା। ପ୍ରତିଟି ମଣିଷ ପାଇଁ ସେ ଚିନ୍ତା କରନ୍ତି, ପ୍ରତିଟି ମଣିଷ ପାଇଁ ପ୍ରତିଟି ମୁହୂର୍ତ୍ତରେ ବିନିଦ୍ର ହ୍ରଦରେ ତାଙ୍କର କୁହା ପାଇଁ ଯା। ଏ ମଣିଷ ଚିନ୍ତାରେ ମଣିଷ କାଙ୍ଗାଳ, ସିଏ ପ୍ରତିଟି ମଣିଷକୁ ସେ ଚାହାନ୍ତି। ଏବଂ ଯେତେବେଳେ ଏ ମଣିଷଟି ତାଙ୍କ ପାଖରେ ପହଞ୍ଚେ, ତାକୁ ସେ ଛାଡ଼ି ପାରନ୍ତି ନାହିଁ। ମଣିଷଟି ପହଞ୍ଚେ ସେ ଖୁସି ହେଇଯାଆନ୍ତି, ମଣିଷଟି ବିଦାୟ ନେବାକୁ ଆସିଲେ ସେ ତାକୁ ବିଦାୟ ଦେଇପାରନ୍ତି ନାହିଁ, ତାଙ୍କ ଆଖିରେ ଅଶ୍ରୁ ଝରେ। ଏବଂ ସେ ଠାକୁର କହିଛନ୍ତି, ଗୋଟେ ସାମ୍ରାଜ୍ୟର ବିନିମୟରେ ଗୋଟିଏ ମଣିଷକୁ ତ୍ୟାଗ କରିବାକୁ ମୁଁ ପ୍ରସ୍ତୁତ ନୁହେଁ। ଆଉ ଗୋଟିଏ ମଣିଷକୁ ମଣିଷ କରି ତୋଳିବା ପାଇଁ ଯଦି ଗୋଟିଏ ସାମ୍ରାଜ୍ୟ ଖତମ କରିଦେବାକୁ ହୁଏ, ସେଥିରେ ବି ମୁଁ କୁଣ୍ଠିତ ନୁହେଁ। ଏବଂ ଆଉ ଗୋଟିଏ ଜାଗା ଠାକୁର କହୁଛନ୍ତି, ମୁଁ ତ୍ରିକୁଟିର ଉପରକୁ ଉଠି ପ୍ରଳୟର ଗର୍ଜନ ଶୁଣିଛି। କି ଭୀଷଣ ସେ ଗର୍ଜନ, ଯଦି ମହାପ୍ରଳୟ ହେଇଯିବ ସେଥିରେ ମୋ ଛାତି କମ୍ପି ଉଠି ନାହିଁ। କାମର ଉତ୍ତାଳ ତରଙ୍ଗରେ ଯେତେବେଳେ କାମ ଆସେ, କ୍ରୋଧ ଆସେ, କ୍ରୋଧର ଭୟାଳ ମୂର୍ତ୍ତିରେ, କାମର ଉଲ୍ଲମ୍ଫନ କ୍ରୋଧର ଭୟାଳ ମୂର୍ତ୍ତିରେ, ଆଉ ଲୋଭର ତୀବ୍ର ତାଡ଼ନାରେ ମୋ ଛାତି ବି ଟିକେ ହେଲେ କମ୍ପି ଉଠି ନାହିଁ। କିନ୍ତୁ ଯେତେବେଳେ ତମେ ମୋଠୁ ବିଦାୟ ନେବାକୁ ଆସ, କାହିଁକି କେଜାଣି ମୋ ଛାତି କମ୍ପି ଉଠେ, ମୁଁ ତୁମକୁ ଛାଡ଼ି ପାରେ ନାହିଁ। ଜଣେ ପଚାରୁଛନ୍ତି, ଠାକୁର ଏମିତି ଆପଣଙ୍କର କାହିଁକି ହୁଏ? କାହିଁକି ଆପଣ ମଣିଷକୁ ଛାଡ଼ି ପାରନ୍ତିନି ପାଖରୁ? ଏଥିପାଇଁ ଯେ ମୋ ପାଖରେ ଥିଲା ତାର ସବୁକିଛି ମୁଁ କରିଦେଇପାରିବି, ତାର ଯାହା କିଛି ହେଲେ ମୁଁ ସବୁ ତାକୁ ସୁସ୍ଥ କରିଦେଇପାରିବି, ତାର ସମସ୍ୟାର ସମାଧାନ କରିଦେଇପାରିବି। କିନ୍ତୁ ମୋଠୁ ଦୂରେଇ ଗଲେ, ଯଦି ମୋ କଥା ମାନିକି ସେ ନ ଚଳେ, ଯଦି ସେ ପ୍ରବୃତ୍ତିର ପରାକ୍ରମରେ ନିଜେ ହାରିଯାଇ ପ୍ରବୃତ୍ତି ପାଖରେ ନିଜକୁ ଅଜାଡ଼ି ଦିଏ ଏବଂ ତାର ଇଚ୍ଛାରେ ସେ ଚାଲେ, ମୋ କଥା ନ ଶୁଣେ, ମୋ କଥା ନ ମାନେ, ମୁଁ ଇଚ୍ଛା କରିଲେ ବି ଏଠି ଥାଇ ମୁଁ କିଛି କରିପାରିବି ନା। ଏ ହେଉଛନ୍ତି ପରମ ଦାସ ସେ ସେଠାରେ। ଏବଂ ତାଙ୍କର ଯୋଉ ଦାୟିତ୍ୱ ଆମରି ଉପରେ, ସେ ଦାୟିତ୍ୱ ହଉଛି ତାଙ୍କୁ ନେଇ ପ୍ରତିଟି ମଣିଷ ପାଖରେ ପହଞ୍ଚେଇ ଦବା, ପ୍ରତିଟି ପରିବାରରେ ନେଇ ତାଙ୍କୁ ପହଞ୍ଚେଇ ଦବା। କାରଣ ପ୍ରତିଟି ପରିବାର ଭିତରେ ଯୋଉ ଦୁଃଖ ଅଛି, ଯନ୍ତ୍ରଣା ଅଛି, ତାର ନିରସନ ସେ ହିଁ କରିଦେବେ। ଶେଷ ଧାଡ଼ିଟି କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛି। ସେ ଶେଷ ଧାଡ଼ିଟି ହେଉଛି ରୁଷୀୟ ଉପନ୍ୟାସିକ ଲିଓ ଟଲଷ୍ଟୟ, ତାଙ୍କର ଗୋଟିଏ ବହି ଅଛି ଆନ୍ନା କାରେନିନା, ପ୍ରସିଦ୍ଧ ଉପନ୍ୟାସ। ସେ ଉପନ୍ୟାସର ପ୍ରଥମ ସେଣ୍ଟେନ୍ସ, ପ୍ରଥମ ବାକ୍ୟଟି ହେଉଛି ଅଲ୍ ହାପି ମେନ୍ ଆର୍ ଏ ଲାଇକ୍, ବଟ୍ ଇଚ୍ ଅନ୍ହାପି ମେନ୍ ଇଜ୍ ଅନ୍ହାପି ଇନ୍ ଇଟ୍ସ ଓନ୍ ୱେ। ଯେତେ ଖୁସି ବାସରେ ଅଛନ୍ତି ଯୋଉ ଲୋକମାନେ, ଖୁସିରେ ଜୀବନ ନିର୍ବାହ କରୁଛନ୍ତି ଯୋଉମାନେ, ଅଛି ଆନନ୍ଦରେ ଅଛନ୍ତି ଯୋଉମାନେ, ସେମାନଙ୍କ ଜୀବନ ବି ଏକା ରକମର। ଅଲ୍ ହାପି ଫ୍ୟାମିଲିଜ୍ ଆର୍ ଏ ଲାଇକ୍, ଏକା ରକମର, ବଟ୍ ଇଚ୍ ଅନ୍ହାପି ଫ୍ୟାମିଲି ଇଜ୍ ଅନ୍ହାପି ଇନ୍ ଇଟ୍ସ ଓନ୍ ୱେ। ଗୋଟିଏ ପରିବାର ଯେ ଅସୁଖୀ ଦୁଃଖୀ ପରିବାର, ତାର ଦୁଃଖ ତା ବାବଦରେ ଦୁଃଖ, ତାର ଦୁଃଖ ମୋର ଦୁଃଖ ଏକା ରକମର ନୁହେଁ।
ଖୁସି ଆନନ୍ଦ ଆମେ ମତବାଳ ହେଇପାରୁ, କିନ୍ତୁ ଦୁଃଖ ତା ଯାହାକୁ ନେଇ ସେ ଦୁଃଖ, ଯାହା ତାର ଦୁଃଖର କାରଣ ମୋର ଦୁଃଖର କାରଣ ତାହା ହିଁ ନୁହେଁ, ଆଉ କିଛି ଅଧିକ ଆଉ କିଛି ଅଲଗା। ତେଣୁ ପ୍ରତିଟି ମଣିଷର ଜୀବନ ଭିତରେ ପ୍ରବେଶ କରି ତାର ଅନ୍ତର ଭିତରୁ ଦୁଃଖ ଯନ୍ତ୍ରଣାକୁ ଉଦୟ ଦେଇପାରିବେ କିଏ? କେବଳ ସେ ହିଁ। ସେଥିପାଇଁ ସେ ଚାହିଁଛନ୍ତି ଘରେ ଘରେ ପହଞ୍ଚିବା ପାଇଁ, ପ୍ରତିଟି ମଣିଷ ପାଖରେ ପହଞ୍ଚିବା ପାଇଁ। ଆଉ ଜନ୍ମ ଜନ୍ମାନ୍ତର ତପସ୍ୟା ଯାହାର ଥାଏ ସିଏ ତାଙ୍କୁ ଜୀବନର ପ୍ରାପ୍ତ ହୁଏ। ଏପରିକି ଜଣେ ଡାକ୍ତର ଯଦି ଠାକୁରଙ୍କର ଚିକିତ୍ସା କରୁ କରୁ ତାର ବିଳମ୍ବ ଘଟେ, ରୋଗୀକୁ ଚିକିତ୍ସା ଯୋଗାଇ ଦେଇ ନପାରେ, ସୁସ୍ଥ କରି ନପାରେ, ଠାକୁର କେତେ ଦୁଃଖିତ ହୁଅନ୍ତି। ସେଇ ପରିମଳ ନନ୍ଦୀକୁ ଠାକୁର କହିଥିଲେ, ଆରେ ସେ ଲୋକଟିକୁ ତତେ ତୋ ପାଖକୁ ପଠେଇ ଦେଇଥିଲି, ତୁ ତାର ଯନ୍ତ୍ରଣା ଏପର୍ଯ୍ୟନ୍ତ ଦୂର କରିପାରିଲୁ ନାହିଁ, ତା ରୋଗର ନିରାମ କରିପାରିଲୁ ନାହିଁ। ଏହିପରି ଦେଖ କହିଥିଲେ ଠାକୁର, ଯେତେ ରକମର ଚିକିତ୍ସା ଯୋଗାଇ ଦେବା କଥା ମୁଁ ଯୋଗାଇ ଦେଇ ସାରିଲିଣି ଠାକୁର, କିନ୍ତୁ ତଥାପି ସେ ଯେତେବେଳେ ତାର ପ୍ରାରବ୍ଧ ଅଛି, ସେ ପ୍ରାରବ୍ଧ ଭୋଗିବ, ମୁଁ କଣ କରିପାରିବି ଠାକୁର? ଠାକୁର କହୁଛନ୍ତି, ଦୂର କି ପ୍ରାରବ୍ଧରେ, ତୁ ଯଦି ଡାକ୍ତର ହେଇ ତାର ଦୁଃଖ ଦୂରେଇ ପାରିଲୁ ନାହିଁ, ପ୍ରାରବ୍ଧ ବୋଲି କହିକି ତାକୁ ଯନ୍ତ୍ରଣାରେ ଜର୍ଜରି ଦେବୁ ଛାଡ଼ି ଦେବୁ, ତୁ କି ଡାକ୍ତର ରେ? ଯାହା ଶୀଘ୍ର ତାକୁ ସୁସ୍ଥ କରିଦେଇକି ଆସିବୁ। ଡାକ୍ତର ମାନଙ୍କ କଠୋର ନିୟମ ଠାକୁରଙ୍କ, ପ୍ରାରବ୍ଧ ବୋଲି ତାକୁ ଯନ୍ତ୍ରଣା ଛାଡ଼ି ଦିଅ ନାହିଁ, ସବୁ ରକମର ଚିକିତ୍ସା ଯୋଗାଇ ଦେଇ ତାକୁ ସୁସ୍ଥ କରିକି ତୋଳ, ତାଙ୍କର ଇଚ୍ଛା। ସ୍ୱାସ୍ଥ୍ୟ ମୋର ବ୍ୟସ୍ତ ହେଲା ସୁସ୍ଥ ହବା ପାଇଁ, ଆଉ ବେଶୀ ସମୟ ମୁଁ ଦେବି ନାହିଁ। ଆପଣ ମତେ ଯେତିକି ସମୟ ଦେଇଥିଲେ ମୁଁ ତାକୁ ଅତିକ୍ରମ କରିଗଲିଣି, କହିବାର ଆଉ ଗୋଟେ ଇଏରୁ କହିଗଲିଣି ଲୋଭରୁ। ତେଣୁ ଆପଣମାନେ ଅନ୍ତତଃ ଧୈର୍ଯ୍ୟର ସହିତ ଏକଥା ଶୁଣିଲେଣି। ସର୍ବଶ୍ରେଷ୍ଠ ଆପଣମାନଙ୍କର ସମସ୍ତଙ୍କର ସାର୍ବିକ ମଙ୍ଗଳ। ପରମ ଦୟାଳୁ ଶ୍ରୀ ଠାକୁରଙ୍କ ଶ୍ରୀ ପାଦ ପଦ୍ମରେ ମୁଁ ପ୍ରାର୍ଥନା କରୁଛି। ଜୟ ଗୁରୁ।